ଧ୍ୱଂସ ଅବସ୍ଥାରେ ପୂଜା ପାଉଛନ୍ତି ରାଜା ଚୁଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ରଥଦାଣ୍ଡ ଶୈବପୀଠ। ଗଜପତି ଜିଲ୍ଲା ମୋହନା ବ୍ଲକ ରାସ୍ତା ଦେଇ ଗଲେ ପଡ଼େ ଚୁଡ଼ଙ୍ଗପୁର ପାଖ ରଥଦାଣ୍ଡ ଧବଳେଶ୍ୱର ଓ ଗୋକର୍ଣ୍ଣେଶ୍ୱର ଶୈବପୀଠ। ସେଠାକାର ହିନ୍ଦୁ ଧର୍ମାବଲମ୍ବୀମାନେ ଦାବି କରୁଛନ୍ତି କି ଓଡ଼ିଶାର ଗଙ୍ଗବଂଶର ପ୍ରତିଷ୍ଠାତା ଓ ଆଗଙ୍ଗ ଗୋଦାବରୀ ବିଶାଳ ସାମ୍ରାଜ୍ୟର ନିର୍ମାତା ହେଉଛନ୍ତି ରାଜା ଚୁଡ଼ଗଙ୍ଗ ଦେବ। ଏହା ଇତିହାସରୁ ଜଣାଯାଏ। ତାଙ୍କର 70 ବର୍ଷ ଶାସନ କାଳ ମଧ୍ୟରେ ଉତ୍କଳର କଳା, ସ୍ଥାପତ୍ୟ, ଧର୍ମ ଓ ସଂସ୍କୃତି କ୍ଷେତ୍ରରେ ପ୍ରଭୃତି ଉନ୍ନତି ହୋଇଥିଲା। ରାଜା ଶୈବ ଧର୍ମ ଅବଲମ୍ବନ କରିଥିବା ସମୟରେ 1135 ମସିହା ପରେ ଏହି ରଥଦାଣ୍ଡ ଶୈବପୀଠ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। 1977 ମସିହାରେ ସାନଖେମୁଣ୍ଡି ରାଜା ଉଦୟ ନାରାୟଣ ଦେବ ମୋହନା ବିଧାନସଭା ଆସନରେ ବିଧାୟକ ପ୍ରାର୍ଥୀ ଭାବେ ଚୁଡ଼ଙ୍ଗପୁରକୁ ନିର୍ବାଚନ ପ୍ରଚାରରେ ଆସି ଅଞ୍ଚଳବାସୀଙ୍କୁ କହିଥିଲେ କି ଆମର ପୂର୍ବବଂଶ ରାଜା ଚୁଡ଼ଗଙ୍ଗ ଦେବଙ୍କ ନାମରେ ଏହି ଗ୍ରାମ ଚୁଡ଼ଙ୍ଗପୁର ନିର୍ମାଣ ହୋଇଥିଲା ଏବଂ ଏହିଠାରେ ଥିବା ରଥଦାଣ୍ଡ ଶୈବପୀଠରୁ 2 ଗୋଟି ବଡ଼ ପଥର ନିର୍ମିତ ହାତୀ ଆମ ରାଜପ୍ରସାଦକୁ ନିଆଯାଇଛି, ଯାହାର ଉଲ୍ଲେଖ ରାଜପ୍ରସାଦ ଖାତାରେ ଏବେ ମଧ୍ୟ ଅଛି। ଏଣୁ ଆପଣମାନେ ଆମର ପ୍ରଜା କହି ଭୋଟ ଭିକ୍ଷା କରିଥିଲେ, ପରେ ନିର୍ବାଚିତ ମଧ୍ୟ ହୋଇଥିଲେ। ସେତେବେଳୁ ହିଁ ଏହି ମନ୍ଦିର ବିଧର୍ମୀ ଆତତାୟୀମାନଙ୍କ ଦ୍ୱାରା ଧ୍ୱଂସ ପାଇଯାଇଥିଲା। ତାହାର କିଛି ବର୍ଷ ପୂର୍ବେ ରଥଦାଣ୍ଡ ପାଖ ପାହାଡ଼ ପର୍ବତ ଘେରା ଏକ ଜଙ୍ଗଲରୁ ବହୁ ପୁରାତନ କଳାକୃତି ପଥର ଖଣ୍ଡ ଗୁଡ଼ାକ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଅନେକ କଳାକୃତି ପଥର ମିଳିବାରୁ ଅଞ୍ଚଳବାସୀ ସେଠାରେ ଖୋଳାଖୋଳି କଲା ପରେ 2ଟି ଶିବଲିଙ୍ଗ, ଲକ୍ଷ୍ମୀ, ହାତୀ ଥିବା ପଥର, ବୃଷଭ ଆଦି ମିଳିଥିଲା। ସେବେଠାରୁ ଆଜି ଯାଏଁ ସେଠାରେ ଖୋଲା ଆକାଶ ତଳେ ବାବା ଧବଳେଶ୍ୱର ନାମରେ ପୂଜା କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଏହି ଅଞ୍ଚଳରେ ଅତ୍ୟଧିକ ଖ୍ରୀଷ୍ଟଧର୍ମୀ ଗାଁ ଥିବାରୁ କୋଟି କୋଟି ଟଙ୍କାରେ ଚର୍ଚ୍ଚ ତିଆରି ହେଉଛି, କିନ୍ତୁ ମନ୍ଦିର ତିଆରି ହୋଇପାରିନାହିଁ। କେବଳ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କିଛି ଟଙ୍କା ମିଳିବାରୁ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଛି। କିଛି ବର୍ଷ ହେଲା ତାରିଣୀ ଦଳେଇ ନାମକ ଏକ ବ୍ୟକ୍ତି ସେଠାରେ କାଠ ଝାଟି ମାଟିରେ ଛୋଟ ଟିଣ ଗୃହ ନିର୍ମାଣ କରି ପୂଜା କରୁଛନ୍ତି ଓ ଦାତାଙ୍କ ଦାନରେ ଫୁଲେ ପୁଷ୍ପେ ପ୍ରଭୁଙ୍କୁ ଭୋଗ ଲାଗି ହେଉଛି। ବର୍ତ୍ତମାନ ସୁଦ୍ଧା 1000 ବର୍ଷର ପୁରୁଣା କଳାକୃତି ପଥର ଗୁଡ଼ାକ ଦେଖିବାକୁ ମିଳୁଛି। ସେହି ଜାଗାରେ ଖନନ କଲେ ପୁରୁଣା ଐତିହ୍ୟ ବଡ଼ ବଡ଼ ପଥରମାନ ଦୃଶ୍ୟ ହେଉଛି। ଅଞ୍ଚଳବାସୀଙ୍କ କହିବା କଥା, ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ତଦନ୍ତ କଲେ ଆହୁରି କିଛି କିମ୍ବଦନ୍ତୀ ମିଳିପାରିବ। ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲେ ଶୈବପୀଠକୁ ରାସ୍ତା, ପାଣି, ବିଜୁଳି ଆଦି ସୁବିଧା ହୋଇପାରିବ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ। ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୋ ଘର ହେଉଛି ମୋହନା। ଦେଖନ୍ତୁ, ମୁଁ ଏଇ ଯେଉଁ ଆମର ଧବଳେଶ୍ୱର ମହାଦେବ ପୀଠ ଅଛି, এই ପୀଠକୁ ମୁଁ ଦୀର୍ଘ 20 ବର୍ଷ ହେଲା ଯିବା ଆସିବା କରୁଛି। ଆମର ଗଜପତି ଜିଲ୍ଲା ମୋହନା ବ୍ଲକର ଚୁଡ଼ଙ୍ଗପୁର ପଞ୍ଚାୟତ ରଥଦାଣ୍ଡ ଚନ୍ଦନପୁର ଗାଁରେ ଏଇ ଧବଳେଶ୍ୱର ମହାଦେବ ପୀଠ ଅଛି। ଏ ପୀଠ ମୁଁ ବହୁତ ବର୍ଷ ହେଲା ଆସୁଛି। ଏଠିକି ମୁଁ ଆସିକି ଦେଖିଲି, ପ୍ରଥମ ଥର ଯେତେବେଳେ ଶୁଣିଥିଲି ମୁଁ ଆସିକି ଦେଖିଲି ଯେ ପୂର୍ବାତନ କାଳର ପଥର ଗୁଡ଼ିକ ଭିତରୁ ଖୋଳିଲେ ବାହାରୁଛି। ନିଶ୍ଚିତ ରୂପେ ଯଦି ଓଡ଼ିଶା ରାଜ୍ୟର ଆମର ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଅଛି ସେ ଆସିଲେ ଏଠି ବହୁତ ବିଷୟ ଆହୁରି ଉନ୍ମୋଚନ ହୋଇପାରିବ। ଆମେ ଯାହା ଆମେ ବାପାଙ୍କ ଠାରୁ ଆମେ ଯାହା ଶୁଣିବାକୁ ପାଇଛୁ, ଏଠି ପୂର୍ବ କାଳରେ ଚୁଡ଼ଗଙ୍ଗ ଦେବ ରାଜାଙ୍କ ସମୟରେ এই ମନ୍ଦିର କୁଆଡ଼େ ନିର୍ମାଣ ହୋଇଥିଲା। ସେ ଯାହା ହେଉ, କିନ୍ତୁ ଏଠି ଯେଉଁ ବାବା ଦୀର୍ଘ ବର୍ଷ ହେଲା ଏକୁଟିଆ ରହିକି ଯେଉଁ ପୂଜା ଅର୍ଚ୍ଚନା କରୁଛି, ବାବାଙ୍କ ପାଇଁ ଗୋଟେ ଘର ନାହିଁ। ତାଙ୍କ ପାଇଁ ଗୋଟେ ଯଦି ଘର ନିର୍ମାଣ ହୋଇପାରିଥାନ୍ତା, ଏ ମନ୍ଦିରର ଯେଉଁ ପୁନରୁଦ୍ଧାର ଯଦି ହୋଇପାରିଥାନ୍ତା, ନିଶ୍ଚିତ ରୂପେ ଏଇ ପାହାଡ଼ ୟା ଦୁର୍ଗମ ଅଞ୍ଚଳରେ ନିଶ୍ଚିତ ରୂପେ ଠାକୁରଙ୍କ ଆସ୍ଥାନ ହୋଇ ଚଳପ୍ରଚଳ ହୋଇପାରିଥାନ୍ତା ଏବଂ ଚଳଚଞ୍ଚଳ ମଧ୍ୟ ହୋଇପାରିଥାନ୍ତା। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଏବଂ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ନିବେଦନ କରିବି, ବାବାଙ୍କ ପାଇଁ ଗୋଟେ ଘର ନିର୍ମାଣ କରନ୍ତୁ ଏବଂ ଏଠିକାର ଯେଉଁ ମନ୍ଦିର ଅଛି ଏହାର ପୁନରୁଦ୍ଧାର ହେଉ।